ଦର୍ଶକ ବନ୍ଧୁ, ଆଜି ନବବର୍ଷର ପ୍ରଥମ ଦିନ। ଗତକାଲି ରାତିଠାରୁ ନୂଆ ବର୍ଷ ପାଳନ ଜାକଜମକ ଭାବରେ ଆରମ୍ଭ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ଚାଲିଛି। ନବବର୍ଷ ଉପଲକ୍ଷେ ପ୍ରତ୍ୟେକ ଜନତା ପରସ୍ପରକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। କିନ୍ତୁ ମୋର ମନରେ ଏକ ପ୍ରଶ୍ନ ଆସୁଛି ଯେ ସେଇ ପୁରୁଣା ଜନତା, ସେଇ ମାନସିକତା, ସେଇ ପୁରୁଣା ଚିନ୍ତାଧାରା, ସେଇ ପୁରୁଣା କାର୍ଯ୍ୟକଳାପକୁ ନେଇକି ଆମେ କିପରି ନୂଆ ବର୍ଷ ପାଳନ କରୁଛେ? ଏହାକୁ ଆମେ ନୂଆ ବର୍ଷ କହିପାରିବା କି? ଆପଣ ଟିକେ ବିଚାର କରନ୍ତୁ। ଆମେ ଯଦି ଆମର ଚିନ୍ତାଧାରା, ମାନସିକତା ଏବଂ କାର୍ଯ୍ୟକଳାପରେ ପରିବର୍ତ୍ତନ ଆଣୁନାହେଁ, ତାହେଲେ ପୁରୁଣା ବର୍ଷ ନୂଆ ବର୍ଷ ମଧ୍ୟରେ କଣ ପାର୍ଥକ୍ୟ ରହିଲା? ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଖେଇ ଦଉଛି, ଯାହାଫଳରେ ଆପଣ ଜାଣିପାରିବେ ପୁରୁଣା ବର୍ଷ ଏବଂ ନୂଆ ବର୍ଷ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ଏବଂ ନୂଆ ବର୍ଷକୁ ପାଳନ କରିବାର କୌଣସି କାରଣ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଆଜିର ନୂଆ ବର୍ଷରେ ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ୟବସ୍ଥା ଦେଖେଇବି। ନୂଆ ବ୍ୟବସ୍ଥାଟିର ନାମ ସରକାରୀ ଡଷ୍ଟବିନ୍। ଆପଣ ବିଭିନ୍ନ ପ୍ରକାର ଡଷ୍ଟବିନ୍ ର ନାମ ଶୁଣିଥିବେ, କିନ୍ତୁ ସରକାରୀ ଡଷ୍ଟବିନ୍ ର ନାମ କେହି ଶୁଣିନଥିବେ। ଏଥିରେ କଣ କରନ୍ତି ନା, ଲୋକମାନେ ତାଙ୍କ ଘରର ଯାବତୀୟ ଅଳିଆ, ପ୍ଲାଷ୍ଟିକ, ଲୁହା ଯାହା ପାଇଲେ ସବୁ ଆଣି ଏଥିରେ ପକେଇ ଦିଅନ୍ତି। ଯେତେବେଳେ ଏଇ ଡଷ୍ଟବିନ୍ ଟି ଜାମ୍ ହେଇଯାଏ, ତାପରେ ସରକାରୀ ଲୋକମାନେ ଆସି ଏକୁ ସଫାସୁତୁରା କରନ୍ତି। ସେଥିପାଇଁ ଏହାର ନାମ ନାଳ ନର୍ଦ୍ଦମା ପରିବର୍ତ୍ତେ ସରକାରୀ ଡଷ୍ଟବିନ୍ ଦିଆଯାଇଛି। ଅବଶ୍ୟ ଏ ନାଁ ମୁଁ ଦେଇନି, ଜନତା ଏହାକୁ ବିଚାର କରୁଛନ୍ତି। ନହେଲେ ଅଳିଆ ଆବର୍ଜନାକୁ ଅଳିଆ ଗାଡିକୁ ଦେବା ପରିବର୍ତ୍ତେ ନାଳ ବ୍ୟବହାର କରୁଛନ୍ତି। ଏହାର ଫଳାଫଳ କଣ ହୁଏ ନା, ଯେତେବେଳେ ବର୍ଷା ଦିନେ ଆପଣଙ୍କର ବର୍ଷା ବର୍ଷା ହେଲା କିମ୍ବା ପାଣି ପାଇପ୍ ଫାଟିଲା, ଅନ୍ୟ କୌଣସି କାରଣରୁ ପାଣି ଯଦି ଡ୍ରେନ ଦ୍ଵାରା ନିଷ୍କାସିତ ନ ହେଇପାରିଲା, ସେଗୁଡିକ ସହର ବଜାର ଭିତରୁ ରାସ୍ତାଘାଟ ଉପରୁ ଚାଲି ଆସେ। ବେଳେ ବେଳେ ଏମିତି ପରିସ୍ଥିତି ଅଣାୟତ୍ତ ହୁଏ, ସେ ଘରେ ସେ ପାଣି ଗୁଡିକ ଘରେ ମଧ୍ୟ ପଶିଯାଏ। ତାପରେ ଜନତା ଆମର ବ୍ୟସ୍ତ ବସିଛନ୍ତି। ସରକାରକୁ ଦୋଷ ଦବା, ମ୍ୟୁନିସିପାଲିଟିକୁ ଦୋଷ ଦବା, ନେତାମାନଙ୍କୁ ଦୋଷ ଦବା, କାହାକୁ କହିବା? 30 ବର୍ଷ ତଳେ ଯାହା ଅବସ୍ଥା ଥିଲା, ଆଜି ବି ସେଇ ଅବସ୍ଥା ଅଛି। ବିଶେଷ କରି ଓଡିଶାର ପୁରୁଣା ସହର ଗୁଡିକରେ ଏଇଭଳି ଅବସ୍ଥା ଦେଖିବାକୁ ମିଳେ। ଆପଣମାନେ ଏଭଳି ସମସ୍ୟା ଏବଂ ଜନତା 30 ବର୍ଷ ତଳେ ଥିଲେ ଏବଂ ଏବେ ବି ମଧ୍ୟ ଅଛନ୍ତି। ମୁଁ ବୁଝିପାରୁନି, ନୂଆ ବର୍ଷ ଆସିଲା କୋଉଠୁ? ସେଇ ପୁରୁଣା ଚିନ୍ତାଧାରା, ପୁରୁଣା ବର୍ଷ ଏବଂ ପୁରୁଣା କାମକୁ ଆମେ ରଙ୍ଗ ମାରିକି ନୂଆ ବର୍ଷର ଅଭିନନ୍ଦନ ଜଣାଉଛେ। କେବେ ସୁଧୁରିବା? କିଏ ସୁଧୁରିବ? କାହାକୁ କେମିତି କହିବା? ସମସ୍ତେ ତ ଏଠି ଶିକ୍ଷିତ ବୁଦ୍ଧିଜୀବୀ। କାହାକୁ ବି ପ୍ରଶ୍ନ କରିହବନି, ପ୍ରଶ୍ନ କରିବା ମନା। ଆପଣମାନେ ବିଚାର କରନ୍ତୁ ଏବଂ ମତାମତ ଦିଅନ୍ତୁ।